ବା ଏସ୍ପି ଟିଭି ତରଫ ସ୍ୱାଗତ। ଏ ଆମର ଯେଉଁ ବେସିକାଲି ମାଳିକାରେ ଯେଉଁ ଚର୍ଚ୍ଚା ଚାଲିଛି ଯେଉଁ 2024 ପରେ ସବୁ ଧୀରେ ଧୀରେ ସବୁ ନୂଆ ନୂଆ କ'ଣ ସବୁ ମାନେ ରୋଗ ମାଡ଼ି ଆସିବ, ନୂଆ ନୂଆ କ'ଣ ସବୁ ଏମିତି ସବୁ ମାଳିକାରେ ବହୁତ କିଛି କେମିତି ଆରମ୍ଭ କରୁଛନ୍ତି, କହୁଛନ୍ତି କିଛି ଖରାପ ପ୍ରଭାବ ଆସିବ କି କ'ଣ ଖରାପ ଆସିବ କି ଭଲ ଆସିବ, ସେ ସବୁ ମୁଁ ତ ଜାଣିନି, ବଟ୍ ଆପଣ ସେ ବିଷୟରେ କିଛି କୁହନ୍ତୁ। ବିଶେଷ କରି ଯେଉଁ କହୁଛନ୍ତି ମୀନ ଶନି ଯୋଗ, ହଁ ମୀନ ଶନି ଯୋଗ ମାନେ 12 ଆଉ 7 କଥା ଉଠୁଛି, ମୀନ ହେଉଛି 12 ମୀନ ହେଉଛି 7, ତେଣୁ ତତ୍ତ୍ୱରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଲେଖିଛନ୍ତି 12 ପବନକୁ ଜାଣିବା ଆଉ ସପ୍ତାହକୁ ଭେଟିବା। ଏକ୍ଚୁଆଲି ସମସ୍ତେ ଯେଉଁ ମୀନ ଶନି ଯେଉଁଟା ଯୋଗ ସେଇଟା କ'ଣ ମାନେ ଏକ୍ଚୁଆଲି ସେଇଟା ସମସ୍ତେ ଭାବୁଛନ୍ତି ଖରାପ ନା ଭଲ ସେଇଟା? ନାଇଁ ନାଇଁ କହୁଥିଲା ଯେ ମୀନ ଶନି ଯୋଗ ଯେ 12 ପବନ ଆମର ଅଛି, ସମସ୍ତେ କହୁନାହାନ୍ତି 12 ହାତ ଖଣ୍ଡା ବୁଲିବ, 12 ଏମିତି 12 ଅଙ୍ଗୁଳି ପବନ, ସେଇ 12 ପବନଟା 12 ପବନଟାକୁ ଜାଣିଯିବେ ବହୁତ ଲୋକ ଜାଣିଯିବେ, ଆଉ ସପ୍ତାଙ୍ଗ 12 ଅଙ୍ଗୁଳି ସହିତ ଏଇ ସପ୍ତାଙ୍ଗ ବା 7ଟି ଅଙ୍ଗର ଭେଦ ଲୋକ ପାଇଯିବ, ଅର୍ଥାତ ଅକ୍ଷରକୁ ପଳେଇଯିବ, ଅର୍ଥାତ୍ ପରମାତ୍ମାକୁ ଜାଣିବ। ଏଇ ଦିନଟା ଏଇ 24 ଭିତରେ ନିଶ୍ଚିତ ଘଟିବ, ମାନେ ବହୁ ଭକ୍ତ ଜ୍ଞାନ ପ୍ରାପ୍ତି ଅଛି, ଅତି କମ୍ରେ ପରମାତ୍ମା ଲାଭ କରିବେ, ନିଜ ଆତ୍ମାକୁ ଅନୁଭବ କରିପାରିବେ ବହୁତ ଲୋକ। ମାନେ କେବେଠୁ ସେଠି ହେବ? ଏଇ 24 ତ ଆରମ୍ଭ ହେଇଛି ଆରମ୍ଭ, ହଁ ଏମିତି ବି ଗାଁ ଗହଳିରେ ସମସ୍ତ ମୁହଁରେ ସେ ରାମ ନାମ ଚାଲିଛି, ସମସ୍ତଙ୍କ ମୁହଁରେ ଗୋଟେ ରାମ ନାମ ଅଛି, ସେ ରାମ ମନ୍ଦିର କେଉଁ ଉଦ୍ଦେଶ୍ୟରେ ହେଇଛି ସେ କଥା କେହି ବୁଝୁନି, କିନ୍ତୁ ଗୋଟେ ହିନ୍ଦୁ ଭିତରେ ଗୋଟେ ରାମ ନାମଟା ଜାଗୃତ କରିଛି, ଯେ ପ୍ରତ୍ୟେକ ଲୋକ ଭିତରେ ରାମ କହିବାଟା ଅଭ୍ୟାସ ହେଇଛି। ଆମ ଅଞ୍ଚଳରେ ଆମେ ଯେତିକି ପ୍ରଭାବ ପକାଇଛୁ ଯେ ଦେଖାହେଉଛି ସମସ୍ତେ ରାମ ରାମ କହିଲେ, ଅର୍ଥାତ୍ ଗୋଟେ ଜାଗ୍ରତ ହେଉଛି ହିନ୍ଦୁମାନଙ୍କ ଭିତରେ ଗୋଟେ ହିନ୍ଦୁତ୍ୱ ଜାଗୃତ ହେଉଛି, ଏଇଟା କିଏ ଅସ୍ୱୀକାର କରିବେ, ତେଣୁ ଏଇଟାକୁ ଜାଣିବା ଦରକାର। ନିମ୍ନ ଶନି ଯୋଗରେ କିଛି ଲୋକ ପରମାତ୍ମା ଲାଭ କରିବେ, ଆତ୍ମଲାଭ କରିବେ, ଆଉ କିଛି ମେଷ ସଂଘାର ହେବେ, ଏଇଟା ନିଶ୍ଚିତ ହେବ, ଯେଉଁଠି ଗୋଟେ ଉତ୍ଥାନ ହେବ କିଛି ଗୋଟେ ପତନ ଘଟିବ, ଏଇଟା ତ ଘଟିବ। ମାନେ ମିନଶନ ଯୋଗ ହେଲା ମାନେ ନିଶ୍ଚିତ ଆପଣ କହୁଛନ୍ତି କିଛି ଜ୍ଞାନ ଉତ୍ପନ୍ନ ହେଇଯିବେ, ମିଳିଛ ସାଙ୍ଗରେ ଭେବେ, ଏଇଟା ହେଉଛି ତାର ଉଦ୍ଦେଶ୍ୟ, ଏଇଟା କେବେ ହେବ ବାବା? ମାନେ ମାନେ ଆପଣ ମାନେ ଆକୁରେଟ୍ ଡେଟ୍ଟା କିଛି ଆକୁରେଟ୍ ଡେଟ୍ କହିଛି ମୁଁ ଆଗରୁ ମୁଁ କହୁନି, ଅଚାନ ମାର୍କ ଲେଖିଛନ୍ତି ସବୁବେଳେ ଯେ 53ରୁ 59 ଅଙ୍କ ଭିତରେ ଘଟିବ, 53 ବର୍ତ୍ତମାନ 54 ଅଙ୍କ ଚାଲିଛି, ରାଜାଙ୍କର 54 ଅଙ୍କ, ମୁକ୍ତିମଣ୍ଡପର ହେଉଛି 66 ଅଙ୍କ, ସେତିକି ଯାଉନି, ରାଜାଙ୍କର 53 ଅଙ୍କ ପୁରୀକି 54 ଅଙ୍କ ଚାଲିଛି, ତେଣୁ ସେ ସବୁବେଳେ ରାଜାଙ୍କ ଅଙ୍କକୁ ଧରି କହିଥିଲେ, ତେଣୁ 54 ହେଲେ ଆଉ 5 ବର୍ଷ ହେଲେ, ଏଇଟାକୁ 24 ହେଲେ ସେ 29, ସମସ୍ତେ ଯିଏ ଯେମିତି ଟାଣି କହୁଛି, କିନ୍ତୁ ସେ ଉଦ୍ଦେଶ୍ୟରେ ମୁଁ ନ ରଖି ମୁଁ ସିଧା ଅଚନ୍ଦ ଭାଷାରେ କହୁଛି ଯେ 53ରୁ 59 ମସିହା ଭିତରେ ଘଟଣା ଘଟିବ, ମାନେ 57 ଭିତରେ ସେ ଭକ୍ତ ମେଳ ହୋଇଯିବ, ତା'ପରେ 58-59 ଭିତରେ ଯୁଦ୍ଧର ଗୋଟେ ପରିସମାପ୍ତି ହେବ, ଅର୍ଥାତ୍ ମ୍ଳେଚ୍ଛ ସଂହାର ହେବ, ସେଇଟା କେଉଁ ଦିନ ହେବ ସେଟା ଦ୍ୱିଅର୍ଥବୋଧିକ କଥା, ଯେ ଯେତେବେଳେ ମକା ମଦିନାରେ ଜଣେ କ୍ଷୀର ଢାଳିବ, ମକା ମଦିନାରେ ଜଣେ କ୍ଷୀର ଢାଳିବ ସେ ଲେଖିଛନ୍ତି, ସେ ଲେଣ୍ଡ୍ରା ଗ୍ରାମ ହେଇଥିବ, ସେ ମଠରେ ଭକ୍ତ ହେଇଥିବ, ସେ ଯାଇକି ସେଠି କ୍ଷୀର ଢାଳିଲେ ମ୍ଳେଚ୍ଛ ସଂହରଣ ଦୁର୍ବ, ତା'ପରେ ମ୍ଳେଚ୍ଛମାନଙ୍କର ସଂହରଣଟା ହେବ, ଏଇଟା ଲେଖା ହେଇଛି ବୋଲି ଦୁଇ ଅର୍ଥରେ ଦେଖିଲେ ସ୍ୱର ଭିତରେ ଆମର ମକା ମଦିନା ତ୍ରିକୁଟକୁ କୁହନ୍ତି, ତ୍ରିକୁଟରେ ଶିବଲିଙ୍ଗ ଅଛି, କିନ୍ତୁ ଶିବଲିଙ୍ଗ ଉପରେ ଯେଉଁଠି ଶିବଙ୍କର ବା ଯେଉଁଠି ଆତ୍ମା ଅଛି ବା ପରମାତ୍ମା ଲାଭ କରିପାରିବା ସେଇ ଜାଗାରେ ବ୍ୟକ୍ତି ଅହଙ୍କାର ବି ଅଛି, ବା ରାବଣତା କଂସ ଯାହା କୁହ ସେ ଅହଙ୍କାରଟା ବି ଅଛି, ଅର୍ଥାତ୍ ଯେଉଁ ମ୍ଳେଚ୍ଛମାନଙ୍କର ଅହଙ୍କାରଟା ବି ରହିଛି, ତେଣୁ ମ୍ଳେଚ୍ଛମାନେ ଅହଙ୍କାର ଦ୍ୱାରା ନିଜ ତନ୍ତ୍ରଶକ୍ତି ଦ୍ୱାରା ହେଉ ବା କୌଣସି ମାଧ୍ୟମରେ ସେ ଶିବଙ୍କୁ ଆୟତ କରିଛନ୍ତି ବା ଲିଙ୍ଗତତ୍ଵକୁ ଆବରିକି ରଖିଛନ୍ତି, କିଏ ମ୍ଳେଚ୍ଛମାନେ, ତେଣୁ ଆମେ ଯଦି ଗୋଟେ ବ୍ୟକ୍ତି ଯାଏ ସେଇ ଜାଗାରେ ଅନୁଭବ ଆଣିବାକୁ ତାହେଲେ ତା'ର ମ୍ଳେଚ୍ଛତ ବି ସଂହାର ହେବ, ତା ଭିତରେ ଯେଉଁ ମ୍ଳେଚ୍ଛ ରହିଛନ୍ତି କାମ କ୍ରୋଧ ଲୋଭ ମତ ମନ୍ତବ୍ୟ ଯେମିତି ରହିଲା ରାଗ ଦ୍ୱେଷ ଇଚ୍ଛା ଅପକାର ଏମିତି ଏମିତି ଅମର୍ଷ ବିମର୍ଷ ବହୁତ ମ୍ଳେଚ୍ଛ ଆମ ଭିତରେ ଅଛି, ତେଣୁ ଯେତେବେଳେ ସେ ମ୍ଳେଚ୍ଛ ସଂହାର କରିପାରିବ ଅର୍ଥାତ୍ ମନ ବୁଦ୍ଧି ଚିତ୍ତକୁ ଏକ କରିପାରିବ ସେତେବେଳେ ଦେଖିବ ତୁମ ଭିତରେ ମ୍ଳେଚ୍ଛତ୍ଵ ରହିଲେ ନାହିଁ, ମ୍ଳେଚ୍ଛତ୍ଵ ନ ରହିଲେ ତୁମର ଅହଙ୍କାର ଚାଲିଗଲା, ଅହଙ୍କାର ହେଲେ ତୁମେ ପରମାତ୍ମା ଲାଭ କଲ, ବୁଝିଲେ ସେଇ ବେଳଟା ବି ଆସୁଛି, ଏଇ 24ରୁ ଆରମ୍ଭ ହେଇକି 25 ଆ ଭିତରେ ନିଶ୍ଚୟ ସେଗୁଡ଼ା ଘଟିବ। ଆଉ ଦ୍ୱିତୀୟ ହେଉଛି ଏଇଟା ତ ପିଣ୍ଡ କଥା ମୁଁ କହିଦେଲି, ବ୍ରହ୍ମାଣ୍ଡ ବି ଏକମତ,
ତେଣୁ ବ୍ରହ୍ମାଣ୍ଡରେ ଏମିତି ବି ଜଣେ ପୁଅ କିଏ ବାହାରିବ, ସେ ବି ଯାଇକି ସେ କାମ କରିପାରିବ, ସେ ଯେତେବେଳେ ସେ କରିବ ତେଣୁ ହେଇପାରେ। ତାପରେ ମାଛ ସଂଘାର ଆରମ୍ଭ ହେଇଛି, ଯୁଦ୍ଧ ହବ, ମାଛ ସଂଘାର ହବ, ଭଲ ଯୁଦ୍ଧ ହବ, ଯୁଦ୍ଧଟା ତ ନିଶ୍ଚିତ, ମାନେ ଯୁଦ୍ଧ ନହେଲେ ମାଛ। ହଁ, ମାନେ ଯୁଦ୍ଧ ଭାବେ ମାନେ କେବେ ହବ ଲାଗୁଛି ଆପଣ? ଏଇଟା ତାଙ୍କ ଭାଷାରେ ଯେମିତି ଲେଖିଛନ୍ତି, ତେପନ ତେପନ କହିଥିଲେ, ତେପନ ବୋଲେ ଆର ଆର ଯେଉଁ ବର୍ଷ ଗଲା, ତେପନରେ ଗୋଟେ ଯୁଦ୍ଧ ଆରମ୍ଭ ହେଇଛି, ଯାହାର ଏପନ୍ତି ପ୍ରତିଶମ୍ପତି ହେଉନି, ଚାଲିଛି ସେଟା ବଢ଼ି ବଢ଼ି, ତେଣୁ ତେପନ ଯେତେବେଳେ ଆରମ୍ଭ ହେଇଛି ତେଣୁ ଇଏ ନିଶ୍ଚିନ୍ତ ବଢ଼ି ବଢ଼ି ଶେଷରେ 59 ଭିତରେ ସବୁ ଭାରତ 2025 ବେଳକୁ ବୋଧେ ଅଂଶଗ୍ରହଣ କରିପାରେ। ତେଣୁ ଏବେ ଯେଉଁଭଳି ହିନ୍ଦୁ ରାଷ୍ଟ୍ର ଗଢ଼ିବାର ଗୋଟେ ଭାବନା ସବୁ ଭିତରେ ପଶିଯାଇଛି, ରାମମୟ ହେଇ ଆସୁଛି, ତେଣୁ ଆର ପଟଟା ସେତେ ନିରବ ନାହିଁ, ସିଏ ବି ଗୋଟେ କିଛି ବ୍ୟବସ୍ଥା ଭିତରେ ଅଛି। ହେଲା, ମାନେ ନିରବତା ବେଳେବେଳେ ଯୁଦ୍ଧର କ'ଣ ସମ୍ଭାବନା ଦେଖା, ଗୋଟିଏ ପଟ ବହୁତ ତେଜ ଆମେ ଦେଖାଉଛୁ, ଆଉ ବେଳେ ବେଳେ ନିରବ ଅଛି, ସେ ନିରବତା ଯେତେବେଳେ ଭାଙ୍ଗିଯିବ ସେ ଆରମ୍ଭ। ତେଣୁ ଯୁଦ୍ଧ 2025 ଭାରତ ପ୍ରାୟତଃ ଯୁଦ୍ଧ ସାମିଲ ହେବ, ହେବାକୁ ପଡ଼ିବ 2025। ହଁ ହଁ ହଁ, ହେଲେ ସେଟା 4 26 28 29 ବେଳକୁ ସେଟା ଯୁଦ୍ଧ ଗୋଟେ ପରିସମାପ୍ତି ହେଉଛି। ହେଲା, ନା ଏଇଟା ବଡ଼ କଥା ହେଉଛି, ଏଠି ଭକ୍ତମାନଙ୍କ କଥା ପଡ଼ିଛି, ଯେ ଭକ୍ତମାନେ କେମିତି ଆଧାରେ ମରିବା କଥା ବି ଏତେ ଧରାଯାଉନି। ଯେଉଁମାନେ ଲୀଳା ଯେଉଁ କହୁଛନ୍ତି ଆମେ ଦେଖିବୁ, ଲୀଳା ମାନେ କ'ଣ ଭଲଟାକୁ କହନ୍ତି, ଲୀଳା ଯୁଦ୍ଧ ଗୋଟେ ଲୀଳା ନୁହେଁ, ସଂଘର୍ଷଟା କ'ଣ ଲୀଳା। ତେଣୁ ଭଗବାନଙ୍କୁ ଯେଉଁମାନେ ସହିତ ଲୀଳା କରିବେ ଆଗକୁ ଦିବ୍ୟ ଲୀଳା, ସେଟା ଇଏ ଆଖିରେ ହେବ, ସେ କିଛି ସମୟ ପାଇଁ ବା କିଛି ବର୍ଷ ପାଇଁ ଗୋଟେ ଲୀଳା ଅବସ୍ଥା ଆସିଯିବ। ଯେମିତି ରାସ ମଣ୍ଡଳ କୃଷ୍ଣ କରୁଥିଲେ ରାସ ଗୋଟେ ଜାଗାକୁ ନେଇ, ସେ ଜାଗା ଭିତରେ ହିଁ ମାୟା ରହୁନଥିଲା, ବା ସେଠିକି ଯିଏ ଯାଉଥିଲେ ସେ କୃଷ୍ଣମୟ ହେଇଯାଉଥିଲେ। ତେଣୁ ସେଇଭଳି 10 ଜାଗାରେ ଓଡ଼ିଶାରେ ବାଳିକା ଲେଖା ହେଇଛି, ଯେ 10 ଜାଗାରେ ଏଇ ରାସ୍ତା ହେବ। ହେଲା, କାମ ଭକ୍ତମାନଙ୍କୁ ନେଇ, ତାହେଲେ ଭକ୍ତ କାହାକୁ କୁହାଏ ମାନେ ଯେତେବେଳେ ତାର ବିଭକ୍ତ ଜ୍ଞାନ ରହିବ ନାହିଁ। ବିଭକ୍ତ ଜ୍ଞାନର ଆଖିର ଅର୍ଥ ହେଉଛି ଭେଦ ଜ୍ଞାନ, ପରା ଅପରାର ଭାବ ରହିବ ନାହିଁ, ପରା ପ୍ରକୃତି ଅପରା ପ୍ରକୃତିର ଭାବ ରହିବ ନାହିଁ, ଅର୍ଥାତ୍ ମନ ସହିତ 11 ଇନ୍ଦ୍ରିୟ 5 ସ୍ଥୂଳ ଭୂତ, ଇଏ ହେଲେ କ'ଣ ଅପରା ପ୍ରକୃତି, ଆଉ ପରା ପ୍ରକୃତି ଯେ ରହିଲେ ମନ ଚିତ୍ତବୃତ୍ତି ଆଉ ତନ୍ମାତ୍ରା, ଇଏ 8 ପରା ପ୍ରକୃତି ଅପରା ପ୍ରକୃତି, ଅର୍ଥାତ୍ ଗୋଟେ ଶରୀର ଭିତର କଥା, ଗୋଟେ ସର ଭିତର କଥା, ଗୋଟେ ବାହାର କଥା, ଇଏ ଦୁଇ ଭାବ ଯେତେବେଳେ କଟିଯିବ, ଆମ ଭିତରେ ମନ ବୁଦ୍ଧି ଚିତ୍ତର ଅବସ୍ଥା କଟିଯିବ, ସେତେବେଳେ ଦେଖିବ ଏଇ ଘଟଣା ଘଟିବ। ହେଲା, ନା ତେଣୁ ଗୋଟେ ବଢ଼ିଆ କଥାଟେ ବି କହୁଛି, ଭଲ ଲାଗିବ। ଥରେ ବୁଦ୍ଧଦେବ ପାଖକୁ ଜଣେ ଆସିଥିଲେ, ଆଉ ବୁଦ୍ଧଦେବ ପ୍ରାୟତଃ ଯେଉଁ ଜାଗାକୁ ଯାଉଥିଲେ ନିକଟତର ଲୋକ ସବୁ ଆସିଲେ, ଆଉ ସେ ନିକଟତର ଲୋକମାନେ ସବୁ ବସିଥିଲେ, ଜଣେ ଆସିଲେ ତ ପଚାରିଲେ ଆଉ ଆପଣ କେଉଁଠୁ ଆସିଲେ, ନା ଆପଣ କହୁନାହାନ୍ତି ମୁଁ କେଉଁଠୁ ଆସିଲି। ବୁଦ୍ଧଦେବ କହିଲେ ଆଉ ଆପଣ ଯିବେ ଫେରେ କେଉଁଠି ଯିବି, ନା ଆପଣ କହୁନାହାନ୍ତି ମୁଁ କେଉଁଠି ଯିବି। ଅନ୍ୟ ଶିଷ୍ୟ ଯେ ନିକଟତର ଲୋକ ବସିଥିଲେ ସେ କାଟିଥିଲେ, ପଚାରୁଛନ୍ତି ବୁଦ୍ଧଦେବ ତୋ ନାଁଟା, ତୁ ତ ଏଇ ପେଣ୍ଟପାଳରୁ କି ଏଇଠି ଆସିଛୁ, କହିଦେବୁ ପେଣ୍ଟପାଳରୁ ଆସିଛୁ, ତୁ ଫେର ପେଣ୍ଟପାଳ ଯିବୁ, ଆଉ ତୁ କହୁନୁ କାହିଁ। କହିଲା ଆପଣମାନେ ଯେଉଁ ପ୍ରଶ୍ନ କରୁଛନ୍ତି ସେ ପ୍ରଶ୍ନର ଉତ୍ତର ବୁଦ୍ଧଦେବ ଜାଣିଛନ୍ତି, ଗୁରୁ ଜାଣିଛନ୍ତି, ମୋତେ ସେ ପ୍ରଶ୍ନ ପଚାରୁନା ଯେ ତୁମେ କେଉଁ ଗାଁରେ ଆସିଛ, ସେ କଥା ପଚାରୁନା, ବା କେଉଁଠିକି ଯିବ ସେ ଜାଣିନା, ମୁଁ ସେଇଠିକି ଯିବି, କିନ୍ତୁ ସେ ପ୍ରଶ୍ନ ମୋତେ କେଉଁ ଭାବରେ ପଚାରୁଛନ୍ତି, ତା ଆଖିରୁ ତାଙ୍କ ଆଖିରୁ ବୁଝୁଛି ଯେ ତୁମେ କେଉଁଠୁ ଆସିଛ, ଆଉ କେଉଁଠି ଯେ ଯିବ। ବୁଦ୍ଧଦେବ ହସିଥିଲେ, ବୁଝେଇଦେଲେ, ପ୍ରକୃତରେ ସେ ହେଉଛି ଜ୍ଞାନ, ସେ ପଚାରୁ ଚାହୁଁଛି ମୁଁ କେଉଁଠୁ ଆସିବି ଆଉ ଯିବି କେଉଁଠି, ତେଣୁ ମୋର ଉତ୍ପତ୍ତି କେଉଁଠି ହେଇଛି ଆଉ ମୋର ବିଲୟ କେଉଁଠି ହେବ, ସେ ବୁଝେଇଥିଲେ ଆମେ ଯେଉଁଠୁ ଆସିଥିଲୁ ସେଇଠି ବି ଯିବା, ତେଣୁ ସେ ଜାଗା ହେଉଛି ସେ ବ୍ରହ୍ମାଣ୍ଡ ବା ବ୍ରହ୍ମ ଅବସ୍ଥା, ତେଣୁ ଆମ ଉତ୍ପତ୍ତି ସେଇଥିରୁ, ବିଲୟ ବି ସେଇଥିରେ, ତେଣୁ ତାଙ୍କୁ ଜ୍ଞାନ ସୂତ୍ର ଦେଲେ ଯେ ତୁମେ ସେତିକି ବନ୍ଦୋବସ୍ତ ଯେପର୍ଯ୍ୟନ୍ତ ତୁମେ ତୁମ ଜାଗାକୁ ଯାଇନ, ଇଏ ହେଲା ନିଷ୍ଠା ବା ବିଶ୍ୱାସ ଶ୍ରଦ୍ଧା। ଯେତେବେଳେ ଏଇ ଶ୍ରଦ୍ଧା ବସିଯିବ ମନ ଭିତରେ ଆସିଯିବ, ଯେକୌଣସି ଲୋକ ବି ସେଇ ସ୍ଥାନ ଚାଲିଯାଇପାରିବ, ଯେ ଗୁରୁ ଅଛନ୍ତି ସବୁ ଦେଇ ଦେବା, ଆଉ ଯଦି ସେମିତି ତ ବହୁତ ଆସୁଛନ୍ତି, ଜଣେ ଯଦି ଚାହେଁ ମୁଁ ଆସିଥିଲି ଯେଉଁଠି ଫେରିବି, ଆଉ କଳିଯୁଗରେ ତାକୁ 3 ଦିନ ସମୟ ଲାଗିବ, ବହୁତ କମ୍ ଦିନ, 3 ଦିନ ସେ ଲାଗିବ, ମୁଁ କରିଦେଉ ସୂତ୍ର ଅଛି, 3 ଦିନ ଜଣେ ଯାଇପାରିବ। ଆଗ ତ 7 ଦିନ ହେଉଥିଲା, କେଉଁଠି କରିକି ତୁମକୁ ନେଇଥିଲ,
ତାପରେ ତ ଆହୁରି ବେଶୀ ସମୟ ଲାଗୁଥିଲା, କିନ୍ତୁ କଳିଙ୍ଗ ପାଇଁ ଏତେ ଠାକୁର କୃପା କରିଛନ୍ତି, ଯଦି ତିନି ଦିନ ଜଣେ ବସିଯାଏ ସେ ଚାଲିବ ଚାଲିବ ଆଉ ଫେରିବ ନାହିଁ। ତେଣୁ ପ୍ରଥମେ ଆଗେ ଅତି କମରେ ତୁମେ ଆଗେ ଭେଦଭାବଟାକୁ ଛାଡ଼, ଯେଉଁଟାକି ଭକ୍ତ ହୁଅ ବିଭକ୍ତ ଭାବଟାକୁ ଛାଡ଼ିଦିଅ। ଭକ୍ତ ହେଇଗଲେ ଆଗକୁ ଲୀଳା ଦେଖିବ, ନିଶ୍ଚିତ ଲୀଳା ହେବ, ଓଡ଼ିଶାର ଦଶ ହେବ। ତେଣୁ ଭକ୍ତ ହେବା ଦରକାର, ଆଉ ସେମିତି ଅଭକ୍ତ ହେଇକି କ'ଣ ଏକଥା ଭେଦଭାବ ରହି ତୋର ମୋର ହିଂସା କପଟ ଭିତରେ ଏ ଲୀଳା କହେ ଲୀଳାଙ୍କ ଲୀଳା ସେମିତି ନୁହେଁ। ଲୀଳା ଶବ୍ଦଟା ହେଉଛି ଯେଉଁଠି କାହା ମନ କାମନା ବସାନ୍ତି, ମନବୁଦ୍ଧି ଚିତ୍ତ ବି ନଥିବ ଯେଉଁ ଜାଗାରେ, ସେଇ ଜାଗାରେ ଲୀଳାଟା କରିବେ। ଏଇଟା ଯେତିକି ଜାଣତ ମୋ ମାଳିକ ପଡ଼ିଛି ତେରଜଣ ସ୍ଥାନକୁ ଦଶ ଦଶ ସ୍ଥାନରେ ହେବ, ଆଉ ଏଇଟା କହୁଛି ଆଗକୁ ବଢ଼ିବ। ଆଉ ମରିବା ଫେରିବା କଥାରେ ମୋର ବିଷୟ ଜ୍ଞାନ ନାହିଁ, ଆଉ ଯଦି ତାଙ୍କର ଏଇଟା ଭକ୍ତ ଲୀଳା ହୁଏ ଆଉ ଗୋଟିଏ ପଟେ ମିଳୁଛ ଗୋଟିଏ ପଟେ ଲୀଳା ତ ଦେଖିଛ ଆଟା କଥା ହେବ, ଆଟା କାହା ଦ୍ୱାରା ହେବ କିନ୍ତୁ ତାଙ୍କ ପ୍ରକୃତି ଅଛି ଯେଉଁ ଶବ୍ଦଭ୍ରମ ଦ୍ୱାରା କହିଲି ଗୋଟା ଶବ୍ଦଭ୍ରମ ନା ଏଇଟା ସତ୍ୟ ଥିଲା ଏଇଟା ତେତା ଆପଣ କହିବେ କଳି ହେଉଛି ଶବ୍ଦବ୍ରହ୍ମ କାରଣଟା ନୁହେଁ। ତେଣୁ ଶବ୍ଦବ୍ରହ୍ମ କାମ କରୁଛି ଏବେ ବିଶେଷ କରି ଜଣକୁ ଶବ୍ଦବ୍ରହ୍ମ ମାଧ୍ୟମରେ ଏମିତି ବି କରିଦେବେ ଭଗବାନ ମଣିଷର ମତିଭ୍ରମ କରିଦେବେ, ଆଉ ବାଟ ନାହିଁ। ଆଉ ଯେତେବେଳେ ମତିଭ୍ରମ ହୋଇଯିବ ସ୍ୱାଭାବିକ ବିଚାରଧାରା ରହିବ ନାହିଁ, ବହୁତ କିଛି ଘଟଣା ଘଟଣା ଘଟିଯିବ, ଯେଉଁ ପରମାଣୁ ବୋମା ପୋକ ମାଂସରେ ପଡ଼ିଯିବ, ବିଚାରଧାରା ରହୁଛି ଯେ ଆମେ ମରିଯିବା ସେ ମଧ୍ୟ ଯୁଦ୍ଧ କରିବାନି ସେମିତି ଗୋଟେ ଭାବନା ରହିବ ନାହିଁ। ସେତେବେଳେ ମଣିଷର ବ୍ୟକ୍ତିତ୍ୱ ହରାଇଦେଲେ ସେ ହେଇପାରିବ, ଆଗକୁ ଘଟଣା ଘଟିବ ଜଣାପଡ଼ୁଛି ନିଶ୍ଚୟ ହେବ। ରଖ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।